ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ତିନି ଜଣ ମିଶି ବୁଲିବାକୁ ଯାଉଛୁ ଚାଉଳ ଭଜା। ଆସନ୍ତୁ ଦେଖିବା ଚାଉଳ ଭଜା। ଚାଉଳ ଭଜାରେ ପହଞ୍ଚିଲା ପରେ ଆମେ ଦୁଇ ସାଙ୍ଗ ଖୁସିରେ ଟିକେ ଡାନ୍ସ କଲୁ। ତାପରେ ଆମର ଜଣେ ସାଙ୍ଗ ମୁହଁରେ ଫେସୱାଶ ଲଗେଇକି କଳାରୁ ଗୋରା ହେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ପ୍ରକୃତରେ ଏମିତି ଦେଖାଗଲେ। ତାପରେ ମୁଁ ବୀର ପୁରୁଷ ହୋଇ ପାଣିରେ ଓହ୍ଲେଇ ପଡିଲି। ପାଣିରେ ଓହ୍ଲେଇଲା ପରେ ଜାଣିଲି ପାଣି ବହୁତ ଥଣ୍ଡା ଅଛି, ଜାଗା ସୁନ୍ଦର ଅଛି, ତ ମୁଁ ଟିକେ ଶାହରୁଖ ଖାନ ହେବା ପାଇଁ ଚେଷ୍ଟା କଲି। ତାପରେ ଆମେମାନେ ଆମର ଲକ୍ଷ୍ୟ ପଥରେ ଆଗେଇ ଚାଲିଲୁ। ପାହାଡର ଦୃଶ୍ୟ ଅତି ସୁନ୍ଦର ଥିଲା ଏବଂ ଆମ ସମସ୍ତଙ୍କୁ ଭାରି ମଜା ମଧ୍ୟ ଲାଗୁଥିଲା। କିଛି ଦୂର ଚାଲିଲା ପରେ ଆମେମାନେ ସମସ୍ତେ ଗୋଟେ ସୁନ୍ଦର ଦୃଶ୍ୟରେ ଦେଖିଲୁ। ଏଇ ସୁନ୍ଦର ଦୃଶ୍ୟଟି ଦେଖି ସାରିଲା ପରେ ଆମର ଦୁଇ ସାଙ୍ଗ ମତେ କ୍ୟାମେରା ଧରେଇକି ଆଗକୁ ବଢିଲେ। କାହିଁକି ନା ଭାଇମାନେ, ଏ ଜାଗାକୁ ଆପଣ ମାନେ ଥରେ ବୁଲିବାକୁ ଆସନ୍ତୁ। ଆପଣଙ୍କୁ ଯଦି ମଜା ନ ଲାଗିଛି, ମତେ କମେଣ୍ଟ ମାଧ୍ୟମରେ ପ୍ରବଳ ଗାଳି କରିବେ। କାହିଁକି ନା ଏ ଜାଗା ଏତେ ସୁନ୍ଦର ଯେ ଆପଣ ଟିକେ ଟିକେ ଦୂର ଚାଲି ଚାଲି ଗଲା ପରେ ଆପଣଙ୍କୁ ଗୋଟେ ଗୋଟେ ନୂଆ ନୂଆ ଦୃଶ୍ୟ ଦେଖିବାକୁ ମିଳିବ। ଯେମିତି କି ଆମେ ଆଉ ଟିକେ ପୂର୍ବରୁ ଆସିଲେ ଷ୍ଟାର୍ଟିଂ ରେ ପୁଣି ଦେଖିଲେ ଗୋଟେ ନୂଆ ଜିନିଷ। ପୁଣି ମୋ ଭାଇ ଦି ଜଣ ପୁଣି ଗୋଟେ ଜାଗାରେ ଅଛନ୍ତି, ଯୋଉଠିକି ମାନେ ଆହୁରି ଗୋଟେ ସୁନ୍ଦର ଦୃଶ୍ୟଟି ଆପଣ ମାନେ ଦେଖିବେ। ତାପରେ ସେ ଜାଗାଟିକୁ ପହଞ୍ଚିଲା ପରେ ମୋର ଜଣେ ସାନ ଭାଇ ଯିଏକି ଆଗେଇବା ସମୟରେ ଦେଖିଲେ ଗୋଟେ ମାଛ, ତାକୁ ଧରିବା ପାଇଁ ଚେଷ୍ଟା କଲେ କିନ୍ତୁ ଧରି ପାରିଲେ ନାହିଁ। ସେ ଜାଗାରେ ପହଞ୍ଚିଲା ପରେ ପୁଣି ଆମେ ମାନେ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲେ, ଯୋଉ ଦୃଶ୍ୟ ଟିକେ ଦେଖିଲେ ଆପଣଙ୍କୁ ସୁନ୍ଦର ବହୁତ ଖୁସି ଲାଗିବ। ଦେଖନ୍ତୁ, ଏଇ ଦୃଶ୍ୟଟିକୁ ଦେଖି ସାରିଲା ପରେ ଆମେ ମାନେ ପୁଣି ଆଗକୁ ବଢିଲୁ। ଆଗକୁ ବଢିବା ସମୟରେ ଆମର କିଛି ଭାଇମାନେ ଦେଖା ହେଲେ, ଯୋଉମାନେ କି ଆମକୁ ଏପ୍ରିସିଏଟ କଲେ ଯେ ଭାଇମାନେ ବଢିଆ କାମ କରୁଛ, ଏମିତି କରିଚାଲ। ତାପରେ ସେଇ କଥା ଦି ଜଣ ମତେ କହିବା ପାଇଁ ୱେଟ କରିଥିଲେ। ତାପରେ ସେମାନେ କହିସାରିଲା ପରେ ପୁଣି ଆମେ ମାନେ ଆମର ଲକ୍ଷ୍ୟ ପଥରେ ଆଗକୁ ବଢି ପାରିଲୁ। ଭାଇ, ଏ ଜଙ୍ଗଲଟିକୁ ଦେଖୁଥିବେ ଭାଇମାନେ, ଜଙ୍ଗଲଟି ଦେଖିବାକୁ ଅତି ସୁନ୍ଦର। ମାନେ ଆପଣ ଏ ରାସ୍ତାରେ ଗଲା ପରେ ଗୋଟେ ମାନେ କଣ କହିବି, ମାନେ ସେ ଖୁସି ଟା ମୁଁ ଆପଣ ମାନଙ୍କୁ କହିପାରୁନି। ଯେମିତି ଆପଣ ମାନଙ୍କୁ ଲାଗିବ ଯେ ଆପଣ ଗୋଟେ ମାନେ ଏମିତି ସୁନ୍ଦର ଜାଗାରେ ପହଞ୍ଚି ଯାଇଛନ୍ତି, ଯୋଉଠିକି ଆପଣଙ୍କୁ ପୁରା ଲାଗିବ ଯେ ମୁଁ ଏ ଜାଗାକୁ ଆସିକି ବହୁତ ଶାନ୍ତି ଲାଗିବ କି ବହୁତ ଖୁସି ଲାଗିବ। ତାପରେ କିଛି ଦୂର ଗଲା ପରେ ମୋ ସାନ ଭାଇ ରଜ ଦୋଳି ଝୁଲୁ ନଥିଲା ବୋଧେ, ଗୋଟେ ଗଛର କରରେ ଦେଖିଲା ଗୋଟେ ରଜ ଦୋଳି ହେଇଛି, ସେଠି ସେ ଝୁଲିବା ପାଇଁ ଟ୍ରାଏ କଲା। ତାପରେ ସିଏ ଏତେ ଚତୁର ଯେ ସେ ଉପରେ ଚଢିଗଲା। ସେ ଭାବୁଛି ମୁଁ ଆଜି ରଜ ଦୋଳି ଝୁଲିବି, ଏତେ ଦିନ ହେଲା ମୁଁ ରଜ ଦୋଳି ଝୁଲି ନଥିଲି, ଆଜି ରଜ ଦୋଳି ଝୁଲିବି। ତାପରେ ସେ ଖୁସିରେ ତାର ରଜ ଦୋଳି ଝୁଲିବାରେ ଲାଗିଲା ଏବଂ ପାଖରେ ଠିଆ ହେଇଥିବା ସାଙ୍ଗ କହୁଛି ବେଶୀ ଝୁଲୁନି, ବର୍ଷା ହେଇଛି, ପଡି ପୁଡା ଯିବୁ, କିନ୍ତୁ ସେ କାହା କେତେ ଶୁଣୁନି, ସେ ତାର ଝୁଲିବାରେ ବ୍ୟସ୍ତ। ତାପରେ ସେ ଖୁସିରେ ଦାନ୍ତ ଗୁଡା ଦେଖେଇଦେଲା ଟିକେ, ଓ କି ନାଚ। ତାପରେ ରଜ ଦୋଳି ଝୁଲି ସାରିଲା ପରେ ଆମେ କହିଲେ ଚାଲ, ଆହୁରି ବହୁତ ଦୂର ଯିବାର ଅଛି, ଆମକୁ ଯିବା ପାଇଁ ପଡିବ। ପୁଣି ଆମେ ଚାଲିବା ଷ୍ଟାର୍ଟ କଲେ। ଭାଇମାନେ ଦେଖନ୍ତୁ ଜାଗା କେତେ ସୁନ୍ଦର ସୁନ୍ଦର ଜାଗା, ମାନେ କଣ କହିବି ଆପଣଙ୍କୁ। ଏ ଜାଗାକୁ ଆସିଲେ ଆପଣ ସବୁ ପ୍ରକାର ଏକ୍ସପେରିଏନ୍ସ ନେଇପାରିବେ, କିନ୍ତୁ ସାବଧାନ ସହକାରେ ଆସିବେ। ଖାଲି ପାଦରେ ଆସିବେନି, ସୁ ଲଗେଇକି ଆସିବେ, ନହେଲେ ବହୁତ ପଥର ଅଛି, ପଡିଯିବାର ସମ୍ଭାବନା ମଧ୍ୟ ଅଛି। ତାପରେ ସେଇଠୁ ଆସିଲା ପରେ ପୁଣି ଭାଇମାନେ ଦେଖନ୍ତୁ, ଏଇଟା ଆଉ ଗୋଟେ ସୁନ୍ଦର ଜାଗା ଯୋଉଠି ଆପଣଙ୍କୁ ଆହୁରି ବଢିଆ ଲାଗିବ। ଦେଖିପାରୁଥିବେ ଚାରିଆଡେ ଖାଲି ପାଣି ପାଣି, ଖାଲି ଝରଣା, ମାନେ ମଜା ହିଁ ମଜା। ମାନେ ବହୁତ ଖୁସି ଲାଗିବ ଆପଣ ଏ ଜାଗାଟାକୁ ଆସିଲା ପରେ। ଏଇଟା ଦେଖିଲା ପରେ ଆଉ ଟିକେ ଦୂରକୁ ଗଲା ପରେ ଭାଇମାନେ, ଆପଣ ମାନେ ଆହୁରି ଗୋଟେ ମଧ୍ୟ ସୁନ୍ଦର ଜାଗା ଦେଖିବା ପାଇଁ ପାଇବେ। ଯେ ଦେଖନ୍ତୁ, ଏଇଟା ଅତି ସୁନ୍ଦର ଜାଗା। ଏ ଜାଗାଟି ଦେଖିଲା ପରେ ହଠାତ୍ ଦେଖିଲି ମୋ ସାଙ୍ଗ ତପସ୍ୟା କରୁଛି। ସେ କହୁଛି, ପ୍ରଭୁ ମତେ ଗୋଟେ ଭଲ ଝିଅ ସହିତ ଦେଖା କରେଇଦିଅ। ମନେ ପଡିଲା ନା ସେ କଳାଟା ତାକୁ ମିଳିବନି। ତାପରେ ସେ ଜାଣିଲା ପରେ ତଳୁ ଓହ୍ଲିଗଲା। ତାପରେ ତାଙ୍କର ତପସ୍ୟାର ରକ୍ଷା କରୁଥିବା ଜଣକ ସେ ଏଠି ଥିଲେ। ସେ କହିଲେ ମୁଁ ଅଛି, ତାର କିଛି ହବ ନାହିଁ। ତାପରେ ପୁଣି ଆମେ ମାନେ ଚାଲିବା ଷ୍ଟାର୍ଟ କଲେ। ପୁଣି ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲା ପରେ ପୁଣି ଆମେ ଆମର ଆଗକୁ ବଢି ଚାଲିଲେ। କିଛି ଦୂର ଗଲା ପରେ ପୁଣି ଆମେ ଦେଖିଲେ ଆଉ ଜଣେ ତପସ୍ୱୀ, ଯିଏକି ତପସ୍ୟା କରିଥିଲେ। ସେ ଭଗବାନଙ୍କୁ କଣ ମାଗିବେ କିଛି ଜାଣି ପାରୁନାହାନ୍ତି। ସେ କହିଲେ ନା, ମୋ ଦ୍ଵାରା ଏ ତପସ୍ୟା ହବନି, ମୁଁ ପାରିବିନି। ତାପରେ ସେ ଖୁସିରେ ହାଇ କରିକି ପୁଣି ଆମେ ଆଗକୁ ବଢି ଚାଲିଲେ। ଆଗକୁ ଗଲା ପରେ ଦେଖିଲେ ଆଉ ଗୋଟେ ସୁନ୍ଦର ଜାଗା, ଦେଖିପାରୁଥିବେ ଆପଣ ମାନେ କ୍ୟାମେରାରେ। ତାପରେ ଆମର ଜଣେ ମାଙ୍କଡ ଭାଇ, ସେ କଣ କଲେ, ପାହାଡ ଉପରେ ଚଢିବାକୁ ଲାଗି ପଡିଲେ। ତାର ଗୋଡ ହାତ କେତେବେଳେ ହେଲେ ସ୍ଥିର ନୁହେଁ। ବୁଲିବାକୁ ଆସିছে ନା, ସେ ପୁରା ବୁଲିବ ଆକା। ଦେଖିପାରୁଥିବେ ସେ ପୁରା ପାହାଡ ଉପରେ ଚଢିଲା ପରେ କହୁଛି ମୁଁ ବାହୁବଲି, ମୁଁ ପୁରା ବାହୁବଲି। ତାପରେ ସେ ତାର ଗୋଟେ ସାନ୍ତାଳ ଷ୍ଟେପ ଦେଖେଇଲେ। ଆଉ what a dance. ତାପରେ ତାକୁ ସାଙ୍ଗ ଦେବା ପାଇଁ ଆଉ ଜଣେ ଆମର ଭାଇ ଯିଏକି ମିଶିକି ଚଢିଲେ। ଚଢିଲା ପରେ ଏବେ ତାଙ୍କର ନୃତ୍ୟ ଆରମ୍ଭ ହବ। ତାପରେ ସେମାନେ ଉଠିଲା ପରେ ସେଠି ଗଲେ, ଏତେ କଷ୍ଟ କରି ଆସିଛି, ଗୋଟେ ଫଟୋ ନ ଉଠେଇଲେ ହବ କି? ତାପରେ ସେମାନେ 2 ଜଣ ଫଟୋ ଉଠେଇଲେ। ଫଟୋ ଉଠି ସାରିଲା ପରେ ସେମାନେ ଭାବିଲେ, ନା, ଏବେ ତ ଫଟୋ ଉଠିଲେ, ଏବେ ଟିକେ ଶାହରୁଖ ଖାନ ଷ୍ଟାଇଲର ଗୋଟେ ପୋଜ ଦେଇଦବା। ଆଉ ତାପରେ ଶାହରୁଖ ଖାନ ହେଇଗଲେ ସେ 2 ଜଣ। ଆଉ ଶାହରୁଖ ଖାନ ହେଇସାରିଲା ପରେ ସେମାନେ ଟିକେ ଖୁସିରେ କହିଲେ, ନା, ଡାନ୍ସ କରିବା ହବ ନହେଲେ। ଡାନ୍ସ କଲେ। ଡାନ୍ସ କରି ସାରିବା ପରେ ପୁଣି ଆମେ ଆଗକୁ ବଢିଲୁ। ଦେଖିପାରୁଥିବେ, ବର୍ତ୍ତମାନ ଇଏ ହଉଛି ଗୋଟେ ପାହାଡ, ଯୋଉଠିକି ଆପଣ ମାନଙ୍କୁ ସମସ୍ତଙ୍କୁ ଉଠିକି ପାର ହେବା ପାଇଁ ପଡିବ। ତାପରେ ସେମାନେ 2 ଜଣ ଉଠି ସାରିଲା ପରେ ମୁଁ ମଧ୍ୟ କ୍ୟାମେରା ଟିକେ ଧରିକି ଉଠିଲି। ଉଠି ସାରିଲା ପରେ ମୁଁ ଭାବିଲି, କ୍ୟାମେରା ଧରି ଧଗିଗଲେ, ଟିକେ ଘିରି ଘିରି କରିଦବା। ଆଉ ଘିରି ଘିରି କରିସାରିଲା ପରେ ସେମାନେ 2 ଜଣ ଅଲରେଡି ସେ ପାହାଡରୁ ଓହ୍ଲେଇ ଯାଇଥିଲେ। ବର୍ତ୍ତମାନ ମତେ ଓହ୍ଲେଇକି ସେ ଆର ପାରିକୁ ଯିବା ପାଇଁ ପଡିବ। ଏଠି ଦେଖୁଥିବେ, ଅନ୍ୟ ଭାଇମାନେ ମଧ୍ୟ ଏ ଜାଗାଟିକୁ ଦେଖିବା ପାଇଁ, ବୁଲିବା ପାଇଁ ଆସିଛନ୍ତି। କିନ୍ତୁ ସେମାନେ ଗଛ ସହିତ କଣ କଥା ହଉଛନ୍ତି ମୁଁ ବୁଝିପାରୁନି। ନା ଯାଉଛନ୍ତି ନା ଛାଡୁଛନ୍ତି। ତାପରେ ସେମାନେ ଗଛ ସହିତ ନୁହଁ, ମୋବାଇଲରେ କଣ ଗୋଟେ ଦେଖୁଥିଲେ। ତାପରେ ଦେଖୁଥିବେ, ଇଏ ହଉଛି ସେତୁ, ଯାହାକୁ ଆପଣଙ୍କୁ ପାର କରିକି ଯିବା ପାଇଁ ପଡିବ। ତାପରେ ମୁଁ ଧୀରେ ଧୀରେ ଏ ପୋଲଟିକୁ ପାର ହେଇଗଲି। ପାର ହେଇ ସାରିଲା ପରେ ସେ ଦି ଭାଇ ମତେ ଅପେକ୍ଷା କରିଥିଲେ। କହିଥିଲେ, ଜଲ୍ଦି ଆସେ, ଯିବା, ଆହୁରି ବହୁତ ଦୂର ଅଛି। କିଛି ଦୂର ଗଲା ପରେ ପୁଣି ଆମେ ଥକି ପଡିଥିଲେ। ତ ସେମାନେ 2 ଜଣ ଭାବିଲେ, ନା, ଆଉ ହବନି, ଆମେ ଟିକେ ପାଣି ପିଆ ପିଇ କରିବା, ନହେଲେ ହବନି। ତାପରେ ସେମାନେ 2 ଜଣ ନିଜର ଯନ୍ତ୍ରପାତିକୁ ସଫା କଲେ। ସଫା କଲା ପରେ ଥଣ୍ଡା ପାଣିକୁ ମୁହଁରେ ମାରିଦେଲେ। ଟିକେ ମୁହଁ ସଫା କରିଦବା। ତା ସାଙ୍ଗକୁ କହୁଛି, ହଁ, କି ଶାନ୍ତିରେ ଭାଇ, ଏତେ ଦୂର ହେଲା ଚାଲି ଚାଲିକି ଆଇଲି। ତାପରେ ଦେଖୁଥିବେ, ଆମର ପାଣି ପିଇବା କାର୍ଯ୍ୟକ୍ରମ ଚାଲିଛି। ପାଣି ପିଇ ସାରିଲା ପରେ ଦେଖିପାରୁଥିବେ ତ ଭାଇମାନେ, ଇଏ ହଉଛି ଗୋଟେ ବଢିଆ ସୁନ୍ଦର ଜାଗାରେ ଅଛେ। ତାପରେ ପୁଣି ଆମେ ଆଗକୁ ବଢିବାକୁ ଷ୍ଟାର୍ଟ କଲେ। ଆଗକୁ ଗଲା ପରେ ବହୁତ ସୁନ୍ଦର ସୁନ୍ଦର ପାହୁଚ ଦେଖିବା ପାଇଁ ପାଇବେ, ଯେଗୁଡାକୁ ଆପଣ ସିଡି ମଧ୍ୟ କହିପାରୁଥିବେ ଆପଣଙ୍କ ଭାଷାରେ। ତାପରେ ଗଲା ପରେ ପୁଣି ଆଉ ଗୋଟେ ଆମକୁ ପୋଲ ଦେଖିବା ପାଇଁ ପଡିଲା, ଯାହାକି ବଢିଆ ସେ କରିଦେଇଛନ୍ତି ଏଇଠିକାର ଗାଁର ଲୋକମାନେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଆପଣମାନେ ଆସିଲେ ଆପଣଙ୍କର କୌଣସି ଅସୁବିଧା ନ ହେତୁ ସେମାନେ ବହୁତ ପରିଶ୍ରମ କରି ଏ ପାହାଡ ଏରିଆରେ ଏସବୁ ଜିନିଷ କରୁଛନ୍ତି। ତାପରେ ପୁଣି ଆଉ ଗୋଟେ ଜାଗାରେ ପୁଣି ଆମେ ଏଠି ପହଞ୍ଚି ପାରିଲେ। ଦେଖୁଥିବେ ଭାଇ ମାନେ, ପାଣି, ଅଲଗା ଲେବୁଲର ପାଣି। ଖାଲି ଚାରିଆଡେ, ଖାଲି ଯୁଆଡେ ଦେଖିବେ, ଝରଣା ପାଣି, ଝରଣା ପାଣି। ଏ ଜାଗାର ଖାସିୟତ ହଉଛି ସେଇଟା। ଆପଣଙ୍କୁ ପ୍ରତ୍ୟେକଟି ସମୟରେ ଗୋଟେ ଗୋଟେ ନୂଆ ନୂଆ ଦୃଶ୍ୟ ଦେଖିବା ପାଇଁ ପାଇବେ। ତାପରେ ଆମର 2 ଜଣ ପୁରା ସେ ପାଣିକୁ ସାମ୍ନା କରିକି ଧୀରେ ଧୀରେ ଆର ପାରିକୁ ପାର ହେଇଗଲେ। ତାପରେ ଏବେ ମୋର ପାଳି। ମୁଁ ମଧ୍ୟ ଧୀରେ ଧୀରେ ସେ ଜାଗାରୁ ଆର ପାରିକୁ ପାର ହେଇଗଲି। ସେ ଜାଗାରୁ ପାର ହେଲା ପରେ ଦେଖିପାରୁଥିବେ, ଏ ବହୁତ ସୁନ୍ଦର ଝରଣା ହେଇଛି। ମୁଁ ଏ ମଝିକୁ ଆସିକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖଉଛି, ଦେଖିପାରୁଥିବେ। ତାପରେ ଏ ସୁନ୍ଦର ଦୃଶ୍ୟଟି ଦେଖି ସାରିଲା ପରେ ପୁଣି ଆହୁରି ବହୁତ ଦୂରକୁ ଯିବା ପାଇଁ ପଡିବ କି ପାଇଁ ନା, ବର୍ତ୍ତମାନ ସୁଦ୍ଧା ଆମେ ଆମର ଲକ୍ଷ୍ୟସ୍ଥଳୀରେ ପହଞ୍ଚି ନାହୁଁ। ସେମାନେ ପୁଣି ଉପରକୁ ଉଠିଗଲେଣି। ବର୍ତ୍ତମାନ ମତେ ଉଠିବାକୁ ପଡିବ। ଇଏ ଜୋର ଚାର ମୁଁ लगता, ଚାଲ, ଉଠି ଚାଲ, ଉଠି ଚାଲ। ଏ ବର୍ତ୍ତମାନ ମୁଁ ପାହାଡରେ ଫାଇନାଲି ଉଠିଗଲି। ଉଠିଗଲା ପରେ ଦେଖିପାରୁଥିବେ, ଇଏ ହଉଛି ତାର ସାମ୍ନା ଦୃଶ୍ୟ। ଦେଖିଲା ପରେ ଇଏ ହଉଛି ତାର ପଛ ଦୃଶ୍ୟ। ତାପରେ ସେମାନେ ଅଲରେଡି ବହୁତ ଆଗକୁ ପଳେଇଲେନି। ତାପରେ ଏ ଭାଇମାନେ ଆମର ବୁଲିବାକୁ ଆସିଥିଲେ। ବୁଲି ସାରିଲା ପରେ ପୁଣି ମୋ ସାନ ଭାଇର ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା। ସେ କହୁଛି, ମୁଁ ଆସିଥିଲି। ସେ କହୁଛି, ଜଲ୍ଦି ଯା, ସେଠି କେହି ନାହାନ୍ତି। ସେ କହୁଛି, ହଉ ହଉ, ଯାଉଛି। ତାପରେ ସେମାନେ ପୁଣି ସେ ପାଣି ମାଧ୍ୟମରେ ଆଗକୁ ବଢି ଚାଲିଲେ। ମୁଁ ମଧ୍ୟ ପଛରେ ରହିଯାଇଛି, କାହିଁକି ନା ଏଠି ବହୁତ ସାରା ପାଣି ଦେଖିପାରୁଥିବେ। ଏଟାକୁ ମତେ ପାର କରିକି ଯିବା ପାଇଁ ପଡିବ। ସେମିତି କରିକି ପାର ହେଇଗଲି। ପାର ହେଇଗଲା ପରେ ସେମାନେ ବହୁତ ଫାଷ୍ଟ ଅଛନ୍ତି, ମୁଁ ଟିକେ ସ୍ଲୋ ଅଛି, କାହିଁକି ନା ମୁଁ କ୍ୟାମେରା ଧରିଛି, ତା ସହିତ ପୁଣି ଗୋଟେ ବାଡି ଧରିଛି। ତ ଟିକେ ତ କଷ୍ଟ ଲାଗିବ ନା ଭାଇ? ଆଉ ଯଦି ବୁଲିବାକୁ ଆସିଛ, ଯଦି ଟିକେ କଷ୍ଟ ନ ଲାଗିବ, ଥୋଡି ନା ମଜା ଲାଗିବ? ତାପରେ ପୁଣି ସେମାନେ ଥକି ପଡି ଗୋଟେ ଜାଗାରେ କହିଲେ, ନା, ହବନି, ଆଉ ଟିକେ ବିଶ୍ରାମ ନେବା ପାଇଁ ପଡିବ। ତାପରେ କିଛି ସମୟ ଅପେକ୍ଷା କଲା ପରେ କୋଉ ପଟ ଦେଇକି ଯିବା ସେମାନେ ଜାଣିପାରୁନାହାନ୍ତି। ଉପର ପଟେ ତ ହବନି। ସେମାନେ, ଉପର ପଟେ ଯାଇ ହବ କି? ତାପରେ ମୁଁ କହିଲି, ନା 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 ନା, ଉପର ପଟେ ଯାଅ ନାହିଁ, ତଳ ପଟେ ଆସ। ସେମାନେ କଥା ମାନିଲେ ନାହିଁ। ସେମାନେ ସେଇ ଉପର ପଟେ ଦେଇକି ଯିବେ କହିଲେ। ଫାଇନାଲି ସେ 2 ଜଣ ଉପରକୁ ଚଢି ପଡିଲେ। କିନ୍ତୁ ମୁଁ କଣ କରି କିଛି ବୁଝି ନ ପାରିକି ମୁଁ ମଧ୍ୟ ସେ ଉପରେ ଚଢି ପଡିଲି। ତାପରେ ସେମାନେ କହୁଛନ୍ତି, ନା ନା, ଉପର ପଟେ କାହିଁ ଆସିଲେ? ତଳ ପଟେ ହିଁ ଆମକୁ ଯିବାର ଥିଲା। ତାପରେ ପୁଣି ଆମେ ମାନେ ତଳକୁ ଓହ୍ଲେଇ ପଡିଲେ। ତଳକୁ ଓହ୍ଲେଇ ପଡି ପୁଣି ସେ ପାଣି ଭିତରେ ଓହ୍ଲେଇଲା ପରେ ଏ ଦେଖିପାରୁଥିବେ, ଏ ଆଉ ଗୋଟେ ସୁନ୍ଦର ଜାଗା, ଯୋଉଠି ମାନେ ଦେଖିବାକୁ ବହୁତ ସୁନ୍ଦର। ମାନେ ପାଣି ଭିତରେ ଅଛି ଭାଇ, ଆଉ କଣ କହିବି କିଛି ଜାଣିପାରୁନି। କିନ୍ତୁ ଦେଖିବାକୁ ତ ସୁନ୍ଦର ହିଁ ଲାଗୁଛି, କିନ୍ତୁ ମଜା ବି ଲାଗୁଛି। କିନ୍ତୁ ବାବାରେ, ଏ ଜାଗାକୁ ଆସିଲେ ଯୋଉ ଆପଣ ଏ ଜାଗା ଗୁଡାକୁ ପାର କରିକି ଯିବେ, ମଜା ହିଁ ମଜା ଲାଗିବ ଆପଣମାନଙ୍କୁ। ତାପରେ ସେ ପାଣିରୁ କେମିତି ବାହାରିବା ପାଇଁ ଟ୍ରାଏ କଲେ। ତାପରେ ଆପଣ ମାନଙ୍କୁ ଦେଖିପାରୁଥିବେ, ଏ ଦୃଶ୍ୟ ଅତି ସୁନ୍ଦର ହେଇଛି। ତାପରେ ମୁଁ ସେ ପାଣି ଭିତରେ ଥାଇକି ରେକର୍ଡିଂ କରିକି ଦେଖୁଛି। ତାପରେ ପୁଣି କିଛି ସାଇଡ୍ ଦେଖିଲି, କିଛି ପ୍ରଜାପତି ବସିଛନ୍ତି। Wow, what a beautiful! ବଢିଆ ଲାଗିଲା ଏ ଦୃଶ୍ୟଟିକୁ ଦେଖିଲା ପରେ। ପୁଣି ମାନେ ଆମେ ଭାବିଲେ ନା, ଏବେ ଆଉ ହବନି, ଆଗକୁ ବଢିବା ପାଇଁ ପଡିବ, ନହେଲେ ପହଞ୍ଚି ପାରିବେନି ସେ ଜାଗାରେ ଆଉ। ତାପରେ ଭାଇମାନେ, ଆମେ ପୁଣି ଆଗକୁ ବଢିଲେ। ଆଗକୁ ବଢିଲା ପରେ ପୁଣି ଆଉ ଗୋଟେ ସୁନ୍ଦର ଦୃଶ୍ୟଟା ଦେଖିବାକୁ ପାଇଲେ। ଭାଇମାନେ, ମୁଁ ଆପଣ ସମସ୍ତଙ୍କୁ, ଯେତେ ଜଣ ବି ଭିଡ଼ିଓଟି ଦେଖିବ, ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ବର୍ଷା ଋତୁରେ ଘରେ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି, କି ମନ ଭଲ ନାହିଁ, କି ଗାର୍ଲଫ୍ରେଣ୍ଡ ସବୁବେଳେ କେଚେର କେଚେର କରୁଛି, କି କଥା ହେବାକୁ ଇଚ୍ଛା ହଉନି, କି କ୍ୟାରିୟରରେ କ'ଣ ଆଗକୁ ହବ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି, ଭାବୁଛନ୍ତି ଯେ ରୋଜଗାର କୁଆଡ଼ୁ କରିବି, କ'ଣ କରିବି, କିଛି ମୁଣ୍ଡକୁ ଆସୁନି, ତାହେଲେ ଗୋଟେ କାମ କରନ୍ତୁ। ଏତେ ସବୁ ଭାବନ୍ତୁ ନାହିଁ। ଯୋଉଟା ହବାର ଥିବ ସେଇଟା ହବ। ଭଗବାନ ଯୋଉଟା ଚାହିଁବେ ସେଇଟା ହିଁ କରିବେ। ଯଦି ସେଇ ମୋମେଣ୍ଟରୁ ବାହାରକୁ ଆସିକି ଯଦି କିଛି ଭଲ କରିବା ପାଇଁ ଚାହୁଁଛନ୍ତି, କି କିଛି ଗୋଟେ ଭାବୁଛନ୍ତି, କିଛି ଗୋଟେ ନୂଆ ଜିନିଷ ଦେଖିବି, କି ମନରେ କିଛି ଗୋଟେ ନୂଆ ଚିନ୍ତାଧାରା ଆସିବ କି କ'ଣ, ତାହେଲେ ଆପଣ ନିଶ୍ଚୟ ଏ ଜାଗାକୁ ବୁଲିବାକୁ ଆସନ୍ତୁ। କି ପାଇଁ ନା ଆମକୁ ପହଞ୍ଚିବା ପାଇଁ 200 ମିଟର ବୋଟଟି ଆପଣ ଦେଖିଲେ ତ, ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଏତେ ସମୟ ହେଲା ଯୋଉ ଜାଗାଟିରେ ପହଞ୍ଚିବା ପାଇଁ ଆମେ ମାନେ ଏତେ ସଂଘର୍ଷ କରିକି, ପାହାଡ଼ ଚଢିକି, ପଥର ଫଟେଇକି ଆସୁଥିଲେ, ଫାଇନାଲି ଆମେ ଯେତେବେଳେ ଦେଖିଲେ ସେ ଜାଗାଟିକୁ ପହଞ୍ଚିବା ପାଇଁ ଆଉ 200 ମିଟର ଲାଗିବ, ତ ମୋ ଭିତରେ ଗୋଟେ ଅଲଗା ପ୍ରକାର ଶକ୍ତି ପଳେଇ ଆସିଲା। ପାହାଡ଼ ପର୍ବତ ସବୁକୁ ଡିଆଁ ମାରିକି ଏବେ ବି ଆମେ ସେ ଜାଗାକୁ ଯିବା ପାଇଁ ବାହାରି ପଡ଼ିଲେ। ରାସ୍ତାରେ ଗଲାବେଳେ କିଛି ଭାଇମାନଙ୍କ ସହିତ ଦେଖା ହେଲା। ତାପରେ ଆସିବା ସମୟରେ ପୁଣି କିଛି ପ୍ରଜାପତି ସହିତ ଆମର ଛୋଟ ଭାଇ ଯିଏକି ଲାଗିଲେ। ତାପରେ ପୁଣି ଆଉ ଥରେ ପାହାଡ଼କୁ ପାର କରିକି, ପଥରକୁ ଡିଆଁ ମାରିକି, ପାଣି ଭିତରେ ପଶିକି ପୁଣି ଆଉ ଗୋଟେ ଜାଗାରେ ପହଞ୍ଚିଲେ। ସେ ଜାଗାଟି ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା, ଦେଖିପାରୁଥିବେ। ତାପରେ ପୁଣି ଆଉ ଥରେ ଗୋଟେ ପାହାଡ଼ରେ ଚଢ଼ିବା ଷ୍ଟାର୍ଟ କଲେ। ପାହାଡ଼ ପଥର, ପାହାଡ଼ ପଥର, ଏଠି ଆସିଲେ ଖାଲି ଏଇ ସବୁ ଜିନିଷ ଆପଣମାନେ ଦେଖିବା ପାଇଁ ପଡ଼ିବ। ଆଉ ଏଇ ଭ୍ୟୁଟି ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ ଭିତରେ ମଝିରେ ଏତେ ସୁନ୍ଦର ଭ୍ୟୁ, ଯେମିତି ଆପଣଙ୍କୁ ଲାଗିବ ୱାଓ, ୱାଟ୍। ଭାଇମାନେ, ଜାଗା ଗୁଡ଼ିକ ଦେଖିଲା ପରେ ଲାଗିଲାଣି ଯେ ଆମର ବହୁତ ସମୟର ଅପେକ୍ଷାର ଫଳର ଅନ୍ତ ଘଟିବାକୁ ଯାଉଛି। କି ପାଇଁ ନା ମତେ ଯାହା ଲାଗିଲାଣି, ଆମେ ଫାଇନାଲି ଆମେ ଆମ ଜାଗାର ପାଖାପାଖି ହେଇଗଲେଣି। ମୋ ଦୁଇ ସାଙ୍ଗଙ୍କର ରିଆକ୍ସନ ଦେଖିଲେ ଲାଗୁଛି ଫାଇନାଲି ଆମେ ସେ ଜାଗାରେ ପହଞ୍ଚି ଯାଇଛେ। ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସେ ଜାଗା। ଓ ନା ଭାଇ, ମୁଁ ଏଇ ଜାଗାଟିକୁ ଦେଖିଲା ପରେ ଆଉ କିଛି କହିପାରୁନି। ଜଷ୍ଟ ଦେଖ ତମେ ମାନେ, ହେଲେ କି ଜନ୍ନତ ଭାଇ, ଜନ୍ନତ। ଏଠୁକୁ ଯିବାର ଅଛି ଭାଇ। ଫାଇନାଲି ମୋ ସାନ ଭାଇ ଯିଏକି ସେ ଜାଗାଟିକୁ ଦେଖିଲା ପରେ ନିଜର ଫିଲିଙ୍ଗସକୁ କଣ୍ଟ୍ରୋଲ ନ କରିକି ପାରି ସିଧା ସେ ଜାଗା ପାଖକୁ ପଳେଇଲାଣି। ସେ କହୁଛି, ମୁଁ ପହଞ୍ଚି ଯାଇଛି। ଇଏ ଭାଇ, ଗୋଟେ ଖୁସି ଗୋଟେ ଅଲଗା ଲେଭେଲର ଲାଗୁଛି, ମାନେ ମୁଁ କହିପାରୁନି ଭାଇ। ଜଷ୍ଟ ତମେ ମାନେ ଖାଲି ଦେଖ, ହେଲା କି? ତମେ ଦେଖ, ମାନେ ଜାଗାଟିକୁ ଥରେ ଦେଖ ବାସ୍। ଲାଗୁନି ଭାଇ ପୁରା ଜନ୍ନତ ବୋଲି? ଥରେ ବୁଲିବାକୁ ନିଶ୍ଚୟ ଆସନ୍ତୁ। ଯଦି ଏ ଜାଗାଟି ଆପଣମାନଙ୍କୁ ସତରେ ବହୁତ ସୁନ୍ଦର ଲାଗୁଛି, ତ ଲାଇକ୍ କର, କମେଣ୍ଟ କର, ସେୟାର କର। ଭାଇ ଦେଖ, ଭାଇ ଜାଗାଟାକୁ ଦେଖ, ମନ ଭରିକି ଦେଖ। ତାପରେ ଜାଗାଟି ଦେଖିଲା ପରେ ମୁଁ ମୋର ଅସଲି ରୂପକୁ ପଳେଇ ଆସିଲି ଭାଇ। ଦେଖିପାରୁଥିବେ, ଗୋଟେ ଷ୍ଟୋରି ଲଗାଇବା ପାଇଁ ଗୋଟେ ଭିଡ଼ିଓଟେ ତିଆରି କରିଦେବି ଭାବିଲି। ଆଉ ଏତେ ପରିଶ୍ରମ କରିକି ଆସିଛି, ଗୋଟେ ନ କଲେ ଭଲ ଲାଗିବ ନା ଭାଇ। ତାପରେ ଫାଇନାଲି ମୁଁ ଟିକେ କ୍ୟାମେରା ଧରିକି ଟିକେ ଭିଡ଼ିଓଟିକୁ ରେକର୍ଡ଼ିଂ କରିଦେଲି। ରେକର୍ଡ଼ିଂ କରିସାରିଲା ପରେ ମୁଁ ଭାବୁଛି କ'ଣ କରିବା, ଚାଲ ସେ ଜାଗାକୁ ଯିବା ଆଉ। ତାପରେ ଫାଇନାଲି ମୋ ଭାଇ ପୁରା ସଲମାନ ଖାନ ଆଉ